मुख्यमंत्री मोहन चरण माझीଙ୍କ ନେତୃତ୍ୱରେ ଶିଳ୍ପାୟନ ଦ୍ରୁତଗତିରେ ଆଗକୁ ବଢ଼ୁଛି। ନିବେଶମାନଙ୍କ ପସନ୍ଦ ପାଲଟିଥିବା ଓଡ଼ିଶାରେ ସ୍ନାକ୍କୁ ଜଗତର ଅଗ୍ରଣୀ ସଂସ୍ଥା ହଳଦୀରାମ ସ୍ନାକ୍ସ ଫୁଡ୍ ଲିମିଟେଡ୍ ଏକ କାରଖାନା କରିବାକୁ ଯାଉଛି। କମ୍ପାନୀ ଖୋର୍ଦ୍ଧା କିମ୍ବା କଟକରେ 500 କୋଟି ଟଙ୍କା ନିବେଶରେ ଏକ କାରଖାନା କରିବ। ଏହି ପ୍ରକଳ୍ପ ସମେତ 2780 କୋଟି ଟଙ୍କା ନିବେଶରେ ସ୍ଥାପନ ହେବାକୁ ଥିବା 14ଟି ଶିଳ୍ପ ପ୍ରକଳ୍ପକୁ ଆଜି 149ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ବୈଠକରେ ଅନୁମୋଦନ କରାଯାଇଛି। ଏହାଦ୍ୱାରା ରାଜ୍ୟରେ 14,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାକୁ ଯାଉଛି। ମୁଖ୍ୟ ସଚିବ ଅନୁ ଗର୍ଗ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରୁ ଜଣାପଡ଼ିଛି ଯେ ପ୍ରାସୋଲ କେମିକାଲ 450 କୋଟି ଟଙ୍କା ନିବେଶରେ ଗଞ୍ଜାମରେ ଏକ ଫସଫରସ୍ ଡେରିଭେଟିଭ୍ କାରଖାନା ବସାଇବା, ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଅନୁଗୁଳରେ ରେଳ ସାଇଟିଂ ବିକାଶ କରିବାକୁ 4,535 କୋଟି ଟଙ୍କା ନିବେଶ କରିବା, ଢେଙ୍କାନାଳରେ ସାହାନା କ୍ଲଥ 251.45 କୋଟି ଟଙ୍କାରେ ଏକ ରେଡିମେଡ୍ ପୋଷାକ କାରଖାନା, ପ୍ରତିମା ଏଗ୍ରୋ ସୁଇମିଂ ମିଲ୍ ବଲାଙ୍ଗୀରରେ 125 କୋଟି ଟଙ୍କାରେ ଏକ ପୋଷାକ ପ୍ରକ୍ରିୟାକରଣ ପ୍ରକଳ୍ପ କରିବା, ଖୋର୍ଦ୍ଧାରେ ସେର୍ମା ଏସ୍ଜିଏସ୍ ଟେକ୍ନୋଲୋଜି 300 କୋଟି ଟଙ୍କାରେ ଏକ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ ଆସେମ୍ବଲି ଓ ବଡ଼ କାରଖାନା ସ୍ଥାପନ କରିବା। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।